ଓଡ଼ିଶା ଖବର ଉପରେ ପାର୍ଲିଆମେଣ୍ଟର ଆକ୍ରମଣକୁ ପୂରିଲା 16 ବର୍ଷ ଶହୀଦମାନଙ୍କୁ ସ୍ମରଣ କରିଛନ୍ତି ଦେଶବାସୀଗଣ ପାର୍ଲିଆମେଣ୍ଟରେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ବିଭିନ୍ନ ଦଳର ନେତାମାନେ ମଧ୍ୟ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କଂଗ୍ରେସ ଦଳର ନେତ୍ରୀ ସୋନିଆ ଗାନ୍ଧୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ 13 ଡିସେମ୍ବର 2001ରେ ହୋଇଥିବା ଏହି ଆକ୍ରମଣରେ ପ୍ରାୟ 13 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 22 ଜଣ ଲୋକ ଆହତ ହୋଇଥିଲେ ଆତଙ୍କବାଦୀମାନେ ସେନା ପୋଷାକରେ ଆସି ପାର୍ଲିଆମେଣ୍ଟକୁ ପ୍ରାୟ 1 ଘଣ୍ଟା ଧରି କବ୍ଜା କରିଥିଲେ ଏଥିସହିତ ଚଳାଇଥିଲେ ଆଖିବୁଜା ଗୁଳି ପାଲଟା ଜବାବରେ ଦେଶର ସୁରକ୍ଷାକର୍ମୀ ମଧ୍ୟ ସେମାନଙ୍କୁ ପ୍ରତିହତ କରିଥିଲେ ବ୍ୟୁରୋ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି ବର୍ତ୍ତମାନ ପାଇଁ ଖବର ଏତିକି ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.odishamobiletv.com ନମସ୍କାର।